ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଅନୁ ଓ ପ୍ରୟାସ ଦିନକୁ ଦିନ ବହୁତ କ୍ଲୋଜ୍ ହେବା ପାଇଁ ଲାଗୁଛନ୍ତି ଓ ସେପଟେ ଅନୁ ବହୁତ ବ୍ୟସ୍ତ ହେଇ କଲ୍ କରୁଛନ୍ତି ପ୍ରାପ୍ତିଙ୍କ ପାଖକୁ, କିନ୍ତୁ ତାଙ୍କର ନେଟୱାର୍କ ରହୁନି ଓ ପରେ ପ୍ରୟାସଙ୍କ ମୋବାଇଲରୁ ସେ ଡାଏଲ୍ କରୁଛନ୍ତି ପ୍ରାପ୍ତିଙ୍କ ନମ୍ବର ଓ ଏହାପରେ ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପ୍ରୟାସଙ୍କ ମୋବାଇଲରେ ଅଲରେଡି ସେ ନମ୍ବରଟି ସେଭ୍ ଥିଲା ଓ ପରେ ସେ ପଚାରୁଛନ୍ତି, ତମେ ଆକୁ ଜାଣିଲ କେମିତି? ଓ ଏହାପରେ ପ୍ରୟାସ କହୁଛନ୍ତି, ଆକୁ ଜାଣିଲି ମାନେ ସେ ମୋ ଭଉଣୀ। ଓ ଏହି କଥା ଶୁଣି ଅନୁ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଓ କହୁଛନ୍ତି, ତମେ କ'ଣ ସତ କହୁଛ? ତାପରେ ପ୍ରୟାସ କହୁଛନ୍ତି, ହଁ, ମୁଁ ସତ କହୁଛି। ଓ ପ୍ରୟାସ ଅନୁକୁ ପଚାରୁଛନ୍ତି, କିନ୍ତୁ ତମେ ପ୍ରାପ୍ତିକୁ ଜାଣିଲ କେମିତି? ଓ ଅନୁ କହୁଛନ୍ତି, ସେ ମୋ ଭାଉଜ ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଅନୁ କ'ଣ ଭାଉଜ ହେବା କଥା କହିବା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ, ପ୍ରାପ୍ତି ପ୍ରିୟାଂଶୁଙ୍କ ଘରେ 3 ମାସ ହେଲା ରହୁଛନ୍ତି ଓ ଏହି କଥା ଶୁଣି ଫ୍ଲୋରା ପ୍ରିୟାଂଶୁକୁ ସମସ୍ତଙ୍କ ଆଗରେ ବାଡ଼େଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରିୟାଂଶୁ ମାଡ଼ ଖାଇସାରିଲା ପରେ ଆଉ କ'ଣ ଫ୍ଲୋରାକୁ ଜୀବନରେ କେବେ ଆକ୍ସେପ୍ଟ କରିବେ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ସେଇଥିପାଇଁ